ଅଛନ୍ତି, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜି ଡାଇରେକ୍ଟଲି ଟପିକ୍ ଉପରକୁ ଯିବା, ଯେମିତିକି ଦେଖିଲେ କି ଛୋଟ ଭିଡ଼ିଓ। ତ ଛୋଟ ଭିଡ଼ିଓରେ ଆପଣ ଯେମିତି ଗୋଟେ ସର୍ଟ କ୍ଲିପ୍ରେ ଆପଣ ଦେଖିପାରିଲେ କି କମ୍ପିଟିସନ୍ ଭିଡ଼ିଓ, ଆଜି ବି ଆପଣଙ୍କ କମ୍ପିଟିସନ୍ ଭିଡ଼ିଓ ସେୟାର କରିବୁ। ଆଣ୍ଡ ଯେମିତିକି ଆପଣ ଦେଖିପାରିଲେ ଏଇଟା ଗୋଟେ ଲୋକାଲ କମ୍ପିଟିସନ୍ ଭିଡ଼ିଓ, ଲୋକାଲ କମ୍ପିଟିସନ୍ ହେଉଥିଲା ସେଠି, ଆମେ ଯାଇଥିଲୁ। ଆଣ୍ଡ ଟୋଟାଲ ଦେଖେଇବୁ, ସବୁ କିଛି ଦେଖେଇବାର ଅଛି। ନେକ୍ସଟ ଭିଡ଼ିଓ ହେବାର ଅଛି ଇକ୍ୱାଲାଇଜେସନ୍, ହାଲାକି ଇକ୍ୱାଲାଇଜେସନ୍କୁ ନେଇକି କାଫି ଭିଡ଼ିଓରେ ମୁଁ କହିସାରେ, ଯେମିତିକି ଦୁଇଟା ଭିଡ଼ିଓରେ ବି ମୁଁ କହିସାରେ କି ଇକ୍ୱାଲାଇଜେସନ୍ ହେବାର ଅଛି। ବଟ୍ କ'ଣ କରିବି, ଇକ୍ୱାଲାଇଜେସନ୍ ଟପିକ୍ଟା ହିଁ ବହୁତ ବଡ଼ ଟପିକ୍। ତ ଏତେ ବଡ଼ ଟପିକ୍କୁ କଭର୍ କରିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ ହେଲା, ହାଲାକି ଦିନେ ମୁଁ ଟ୍ରାଏ ବି କରିଥିଲି। ବଟ୍ ଆପଣଙ୍କୁ ବହୁତ ଜଲ୍ଦି ଦେଖେଇବା ଉପରେ ଅଛି, ଇକ୍ୱାଲାଇଜେସନ୍ କ'ଣ ସବୁ କିଛି ଦେଖେଇବି ଭାଇ, ଯେତିକି ବି ମୁଁ ଜାଣିଛି, ଯେତିକି ବି ନଲେଜ୍ ଟିକେ ଅଛି ମୋ ପାଖରେ, କହୁନି ଯେ ମୁଁ ସବୁ କିଛି ଜାଣିଛି, ବାକି ମୁଁ କହିବାକୁ ଗଲେ ତ ମୁଁ 25% ବି ସାଉଣ୍ଡ ଉପରେ ମୋର ଏତେ ନଲେଜ୍ ନାହିଁ, ବଟ୍ ଯେତିକି ବି ଜାଣିଛି ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, ଆପଣଙ୍କୁ ଯଦି ଏତେ ପର୍ଯ୍ୟନ୍ତ ଅଛନ୍ତି ତ ଯେମିତିକି କହିଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ, ଯଦି କିଛି ସଜେଷ୍ଟ କରିବାର ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ପାଇଁ, ଆଉ ସାଇଡ଼୍ର ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା ଆଣ୍ଡ ଏନ୍ଜୟ କରିବା, ପୁରା ଡିଟେଲ୍ସ ଦେଖେଇବେ, ଆପଣ ନିଜେ ଦେଖିନେବେ। ଗଲା ଭିଡ଼ିଓଟା ବଡ଼ ଏତେ ଲମ୍ବା କରିବାର ନାହିଁ ଏଇଟା, କାହିଁକିନା ଆପଣମାନେ ବି ବୋରିଂ ହେଉଥିବେ ଏତେ ଲମ୍ବା ଭିଡ଼ିଓ ଦେଖିକି। ସୋ ଚାଲନ୍ତୁ ଦେଖିବା ଆଣ୍ଡ ଏନ୍ଜୟ କରିବା।
साथ आज की मजदूरी यही खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता मुझे 2 मिलियन लाइक्स चाहिए कैसे ना कैसे करके, मुझे चाहिए। इतना झिला मैं कभी नहीं हूंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।